ଝିଅ ପରୀକ୍ଷା ଦେଇ ସାରିଥିଲା। ବାପା ସବୁଦିନ ଭଳି ମଜୁରୀ କାମ କରିବାକୁ ବାହାରକୁ ଯାଇଥିଲେ। ସେତେବେଳେ ଝିଅର +2 ପରୀକ୍ଷା ଫଳ ବାହାରିଲା। ଝିଅ ପୁରା ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଥିଲା। ଯେମିତି ସନ୍ଧ୍ୟାବେଳେ ବାପା ଘରକୁ ଆସିଲେ, ଝିଅ ତାର ପରୀକ୍ଷା ଫଳ ବାପାଙ୍କୁ ଦେଖାଇଲା। ଝିଅର ପରୀକ୍ଷା ଫଳ ଦେଖି ବାପାର ଖୁସି କହିଲେ ନ ସରେ। ସେ ତା ଝିଅକୁ କହିଲେ, "ଝିଅ, ଆଜି ତୁ ଯାହା ମାଗିବୁ ମୁଁ ତତେ ଦେବି। କହ, ତୋର କ'ଣ ଦରକାର?" ଝିଅ କହିଲା, "ବାପା, ଆଜି ମୁଁ ବଜାରରେ ବହୁତ ସୁନ୍ଦର ସୁଟ୍ଟିଏ ଦେଖିଥିଲି, ଯାହାର ଦାମ 2000 ଟଙ୍କା। ମୋର ସେ ସୁଟ୍ଟି ଦରକାର।" ବାପା ତାର ସବୁ ପଇସା ଗଣିଲା ପରେ 300 ଟଙ୍କା କମ୍ ପଡ଼ିଲା। ତଥାପି ଯେମିତି ସେମିତି କରି ସେ ଝିଅକୁ ନ ଜଣେଇ ସେ ସୁଟ୍ଟି ଆଣି ଦେଇଥିଲା। ହେଲେ ବାପା ଆଉ ଝିଅ ବହୁତ ଖୁସିରେ ଥିଲେ, କିନ୍ତୁ ତାର ପତ୍ନୀ ଖୁସିରେ ନଥିଲା। ତାର ପତ୍ନୀ ପଚାରିଲା, "ହଇଓ, ତୁମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ?" ତ ମଜୁରିଆଟି କହିଲା, "ଆଗରୁ କିଛି ଟଙ୍କା ସଞ୍ଚୟ କରି ରଖିଥିଲି। କିଛି ପଇସା କମ୍ ପଡ଼ିଥିଲା, ସେଥିପାଇଁ ମୋର କିଛି ରକ୍ତ ବିକ୍ରି କରିଦେଲି।" କିଛି ଦିନ ପରେ ଝିଅର ମେଡ଼ିକାଲ କଲେଜରେ ନାଁ ଲେଖା ହେବାର ଥିଲା, କିନ୍ତୁ ସେଥିଲାଗି ଦରକାର 2 ଲକ୍ଷ ଟଙ୍କା। ସେଥିପାଇଁ ବାପା ବହୁତ ଚିନ୍ତାରେ ଥିଲେ। କିଛି ବୁଝିପାରୁନଥିଲେ, 2 ଲକ୍ଷ ଟଙ୍କା ଆସିବ କୋଉଠୁ? ସେଥିରେ ଯାହା ବି ହେଉ, ମଜୁରିଆଟି 2 ଲକ୍ଷ ଟଙ୍କା ଯୋଗାଡ଼ କରି ଦେଇଥିଲା। ତାର ପତ୍ନୀ ପୁଣି ପଚାରିଲା, "ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିଲ? କି କୋଉଠୁ ଚୋରି କରି ଆଣିଛ ନା କ'ଣ?" ମଜୁରିଆଟି କହିଲା, ଯେଉଁ ଲୋକକୁ ସେ ରକ୍ତ ଦେଇଥିଲା, ତାର ଦୁଇଟା କିଡ଼ନୀ ଖରାପ ହୋଇଯାଇଥିଲା। ସେଥିପାଇଁ ସେ ତାର ଗୋଟିଏ କିଡ଼ନୀ ବିକ୍ରି କରିଦେଲା। ଦିନ ପରେ ଦିନ ବିତିବାରେ ଲାଗିଲା। ଯେ ଶେଷ ବର୍ଷ ଥିଲା ମେଡ଼ିକାଲରେ। ଆଜି ସମସ୍ତେ ଖୁସିରେ ଥିଲେ, କାରଣ ତା ଝିଅ ଡାକ୍ତର ହୋଇ ଘରକୁ ଫେରିବ। କିନ୍ତୁ ଝିଅ ବଦଳରେ ଘରକୁ ଆସିଥିଲା ଝିଅର ମୃତଦେହ। ଝିଅଟି ଆତ୍ମହତ୍ୟା କରିଦେଇଥିଲା, କାରଣ ତାର ପ୍ରେମିକ ତାକୁ ଧୋକା ଦେଇଥିଲା। ଏହା ଜାଣିବା ପରେ ବାପାର ବି ସେଇଠି ଜୀବନ ଚାଲି ଯାଇଥିଲା। ଆପଣ କୁହନ୍ତୁ, ପ୍ରକୃତରେ ଧୋକା କାହାକୁ ମିଳିଥିଲା, ଝିଅକୁ ନା ବାପକୁ? ଭଲ ପାଇବା କିଛି ଖରାପ କଥା ନୁହେଁ, କିନ୍ତୁ ଭଲ ପାଇବା ଭିତରେ ନିଜ ଜୀବନର ପ୍ରଥମ ଭଲ ପାଇବା, ଯାହାକି ନିଜ ବାପା ମାଆଙ୍କ ଭଲ ପାଇବାକୁ କେବେ ବି ଭୁଲନ୍ତୁନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ରହୁଛି, ନମସ୍କାର।